ଯାଜପୁରରେ ଜଣେ ବ୍ରାହ୍ମଣ ତାଙ୍କର ସ୍ତ୍ରୀ ଓ ପିଲାଙ୍କ ସହିତ ରହୁଥିଲେ। ପ୍ରତ୍ୟେକ ଦିନ ଦୁଃଖ, ଦାରିଦ୍ର୍ୟତା ଓ ଭୋକ ଉପାସରେ କଟୁଥିଲା। ସେ ଜଗନ୍ନାଥଙ୍କୁ ଭକ୍ତି କରି ନିଜର ବନ୍ଧୁ ବୋଲି ମାନୁଥିଲେ। ଦୁଃଖ କଷ୍ଟ ସହି ନ ପାରି ଦିନେ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, "ତୁମେ ତ କହୁଥିଲ ତୁମ ବନ୍ଧୁ ପୁରୀରେ ରହୁଛନ୍ତି। ସେ ସମଗ୍ର ବିଶ୍ୱର ପାଳନକର୍ତ୍ତା। ଚାଲ, ତାଙ୍କୁ ଦେଖା କରିବାକୁ ଯାଇ କିଛି ସାହାଯ୍ୟ ମାଗିବା।" ସ୍ତ୍ରୀଙ୍କ କଥା ମାନି ସେମାନେ ପୁରୀକୁ ଗଲେ। ମନରେ ଅଗାଢ ବିଶ୍ୱାସ ଥାଏ। ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଯାଇଥାଏ। ପ୍ରବଳ ଭିଡ଼ ଥାଏ। ମନ୍ଦିର ଭିତରକୁ ପଶି ନ ପାରି ସକାଳେ ଦର୍ଶନ କରିବା ପାଇଁ ଅପେକ୍ଷା କରି ମନ୍ଦିରର ପେଜନଳା ପାଖରେ ଭୋକ ବିକଳରେ ଶୋଇ ମହାପ୍ରଭୁଙ୍କୁ ସ୍ମରଣ କଲେ। ଜଣେ ବ୍ରାହ୍ମଣ ରାତି ଅଧରେ ମହାପ୍ରସାଦ ଆଣି ଖାଇବାକୁ ଦେଇ ସୁନା ଥାଳିଟିକୁ ଛାଡ଼ି ଦେଇ ଚାଲିଗଲେ। ସକାଳେ ମନ୍ଦିରର ପୂଜାରୀ ସହ ଅନ୍ୟମାନେ ଠାକୁରଙ୍କ ସୁନା ଥାଳି ଚୋରି ହୋଇଛି ବୋଲି ଖୋଜି ବୁଲିଲେ। ସେମାନେ ହଠାତ୍ ଦେଖିଲେ, ପେଜନଳା ପାଖରେ ଶୋଇଥିବା ଏକ ବ୍ରାହ୍ମଣ ପାଖରେ ସୁନା ଥାଳିଟି ଥୁଆ ହୋଇ। ତେଣୁ ଚୋର ବୋଲି ଭାବି ବ୍ରାହ୍ମଣଙ୍କୁ ବନ୍ଦୀ କରି ନେଇଗଲେ। ରାତିରେ ରାଜାଙ୍କୁ ସ୍ୱପ୍ନରେ ଜଗନ୍ନାଥ କହିଲେ, "ମୁଁ ତାଙ୍କ ପାଇଁ ଖାଇବା ନେଇ ସୁନା ଥାଳିଟି ଛାଡ଼ି ଦେଇ ଚାଲି ଆସିଥିଲି।"